ଖୁସିରେ ରହିବାକୁ ହେଲେ ଯେଉଁଟା ଆତ୍ମା କହୁଛି ସେଇଟା କର। ଖୁସିରେ ରହିବାକୁ ହେଲେ ଯେଉଁଟା ଆତ୍ମା କହୁଛି ସେଇଟା କର। ଦୁନିଆର କଥାକୁ କେବେ ଭୟ କରନି, କାହିଁକି ନା ଦୁନିଆ କେବଳ କଷ୍ଟ ଦେବା ଜାଣିଛି। କାହିଁକି ନା ଦୁନିଆ କେବଳ କଷ୍ଟ ଦେବା ଜାଣିଛି। କେବେ କାହାକୁ ଖୁସି ଦେବା ଏ ଦୁନିଆ ଜାଣିନାହିଁ। କେବେ କାହାକୁ ଖୁସି ଦେବା ଏ ଦୁନିଆ ଜାଣିନାହିଁ। ଭଲ ପାଇବାରେ ଗୋଟିଏ ସୁନ୍ଦର ମୁହଁ ନୁହଁ, ଗୋଟିଏ ସୁନ୍ଦର ମନଟିଏ ଦରକାର ହୋଇଥାଏ। ବିଶ୍ୱାସ ଥରେ ଭାଙ୍ଗିଗଲେ ଯୋଡ଼ିବା ବହୁତ କଷ୍ଟ ହୋଇଥାଏ। ଜୀବନରେ ଦୁଃଖ ତ ନିଶ୍ଚୟ ଆସେ କିନ୍ତୁ ପରିସ୍ଥିତିକୁ ଡରିବା କେବେ ଉଚିତ ନୁହଁ ଋତୁ ପରି ଯିଏ ସମ୍ପର୍କ ବଦଳାଇ ଦିଏ ସେଠାରେ ସମ୍ପର୍କ ରଖିବା କେବେ ଉଚିତ ନୁହଁ ଯିଏ ସମୟ ଅନୁସାରେ ସମ୍ପର୍କକୁ ଭୁଲିଯାଏ ତାକୁ ମନେ ପକାଇବା କେବେ ଉଚିତ ନୁହଁ ଆଜିର ଏହି ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ରେ ନୂଆ ଆସିଥିଲେ ଚ୍ୟାନେଲ୍କୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।